Amoses. It got for Amoses. So I got that got scary. Got it there. ବେ ତତେ ମାନିବାକୁ ପଡ଼ିବ ବେ ବେ ସେ ନାଚ ଗୀତ ଭିତରେ ତୁ ଏମିତି ହାଣିଲୁ ମୁଁ ତ ଜଳକା ହେଇକି ଓହ୍ଲେଇଛି ବେ ତୁ ମାଛ ହାଣିଲୁ କୁ ମଣିଷ ହାଣିଲୁ ବୁଝାଳି ମାମୁ ମୁଁ ଏଇ ହସ ଭିତରେ ଗୋଟେ କଥା ଭୁଲି ଯାଇଛୁ ମୋ ବାକି ଟଙ୍କା ତୋ ମାମୁ କଥାରେ ଏପଟ ସେପଟ ଅଛି अबे परसु जावे परसु बावो परसुरा ऐसा क्या न करे काम ओ मामू ଭଣଜାଟା ମଣିଷ ନା ରାକ୍ଷସ ଭାଇ ସାରା ମଣିଷ ଗୁଡ଼ାକୁ ଏଇରକମ ହାଣୁଛି ଏ ମ୍ୟାଡ଼ାମ କୁଆଡ଼େ ଗଲେ ଟାଇମ୍ ହେଇଗଲେ ମ୍ୟାଡ଼ାମ ଖବରଟା ଦେଇଦେବ ମ୍ୟାଡ଼ାମ କାହିଁକି ଏତେ ବଡ଼ ପାଟ୍ଟା କରୁଛ କି ଭାବ ଗ୍ରାହୀ ବିଷୟରେ ଖତମ ମାରିଲେ କଣ କାନ୍ଥ ବାଡ଼ରେ ବି କାନ ଅଛି ଧୀରେ କଥା କୁହ ସେ ଭାବଗ୍ରାହୀ ମିଶ୍ର କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା ତା ସହିତ ମୋର କୌଣସି ସମ୍ପର୍କ ନାହିଁ ମ୍ୟାଡ଼ାମ ଆଜି ଭାବଗ୍ରାହୀ ମିଶ୍ର ମରିଗଲେ ବୋଲି ଏ କଥା କହୁଛନ୍ତି କି ଦିନେ ଆପଣ ତାକୁ ବାହା ହେଇଥିଲେ 4 ବର୍ଷ ସଂସାର କରିଥିଲେ ସେଠି ଦୁଇଟା ପିଲା ବି ଜନ୍ମ କରିଛନ୍ତି ତାଙ୍କର ଟିକେ ପଇସା ପତ୍ର ସର୍ଟ ହେଲା ବୋଲି ଥିଲା ଆପଣ ତାକୁ ଛାଡ଼ିକି ଯାଇକି ସେ ଶିଳ୍ପପତି ସ୍ୱାଧୀନ ମାନ୍ଦା ତାକୁ ଭଲ ପାଇକି ବାହା ହେଲେ ସେଠି ବି ସଂସାର କଲେ ସେଠି ବି ଦୁଇଟା ପିଲା ଜନ୍ମ କରିଛନ୍ତି ହେଲେ ଆପଣଙ୍କର ପ୍ରଥମ ସ୍ୱାମୀ ହେଉଛି ଭାବଗ୍ରାହୀ ମିଶ୍ର ସିଏ ଯେତେବେଳେ ଆଜି ମରିଗଲା ତା ପାଇଁ ଆପଣ ଟିକେ ବିଧବା ହେବେ ଭାବଗ୍ରାହୀ ମିଶ୍ର ସହିତ ମୋର କୌଣସି ସମ୍ପର୍କ ନାହିଁ ସେ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା ସେଇଟା ମରିଯାଇଛି ମୋ ଜୀବନର ଗୋଟେ କଣ୍ଟା ଯାଇଛି କାଲି ରାତିରେ ଚନ୍ଦନପୁର ନେଇ ଦେଖିବାକୁ ଯାଇଥିଲି ମା ସେଇ ଯାତ୍ରା ଭିତରେ ଗୋଟେ ଲୋକକୁ ମୋରି ଆଖି ଆଗରେ ତାକୁ ମାରିଦେଲେ ମା ସେ ଲୋକଟା ମୁହଁରେ କଳା କପଡା ଘୋଡେଇଥିଲା ମୁଁ ତାକୁ ଚିହ୍ନି ପାରିବିନି ମା କାଳେ ମତେ ପୋଲିସ କିଛି ପଚାରିବ ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି ମା ନାଇଁ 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 ତତେ ପୋଲିସ କିଛି ପଚାରିବ ତତେ କାଇଁ ପଚାରିବ ତୁ ଘରକୁ ଯା ତତେ କାଇଁ ପୋଲିସ ପଚାରିବ ତୁ ହେଠି ହଜାର ହଜାର ଲୋକ ଥିଲେ ତୁ ଥିଲୁ ତୁ ଯା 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 ଘରକୁ ଯା ଯାଉଛି ମା ଯା ଯା କଳା ଡେରି କଲା କଳା ତମ ଭାଗ୍ୟ ଭଲ ପାଗଳ ମାଧ୍ୟଟା ତମମାନଙ୍କୁ ଚିହ୍ନି ପାରେ ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ସେଗୁଡ଼ାକ ସବୁ ମୁଁ ହ୍ୟାଣ୍ଡେଲ କରିଦେବି କିନ୍ତୁ ଆପଣ ଯୋଉ ପ୍ରତିଶ୍ରୁତି ମତେ ଦେଇଥିଲେ ଯେମିତି ନ ଭୁଲନ୍ତି କିରେ ଭାବଗ୍ରାହୀ ମିଶ୍ର ଉପରେ ମୋର 5 ଲକ୍ଷ ଟଙ୍କା ଥିଲା ଆପଣ ଯେତେବେଳେ ତାକୁ ମାରିବାକୁ ପଠାଇଲେ ମୁଁ କହିଲି ମୋ ଟଙ୍କା ପଡ଼ିଯିବ ଆପଣ କହିଲେ 5 ଜାଗାରେ 7 ଦେବେ ଦେବି 7 ଲକ୍ଷ ଟଙ୍କା ବା ଟଙ୍କା ଟଙ୍କା ହେଇଥାଏ ପାଗଳ ହେଇଯିବ ଦେଖୁଛି ଆଚ୍ଛା ଆଉ ଆପଣ ସିନା ବଲକିଆ ପୁଅ ଟଙ୍କା ସେଜରେ ଶୋଉଛନ୍ତି ଗରିବ ଲୋକଙ୍କୁ ଦାନ ଧର୍ମ କରି କେତେ କ'ଣ ପୁଣ୍ୟ ଅର୍ଜନ କରୁଛନ୍ତି ହେଲେ ଆମେ ଆଜ୍ଞା ଗରିବ ଲୋକ ଚିଙ୍ଗିଡ଼ି ଚିପିଲେ ମୁଣ୍ଡର ବିଷ ଆମେ ପା ଅଭାବ ସଂସାର ଭିତରେ ଘାଣ୍ଟି ହେଇକି ବଞ୍ଚିଛୁ ବଞ୍ଚିଛ ବଞ୍ଚିଛ ତୁମେ ମୋର ମୁଁ କହିବି ତମେ ନର୍ଦ୍ଦମାର ପୋକମାଛି ଭଳିଆ ପତି ସଢ଼ି ମରୁଛ ଠିକ ମୋ ମମିଙ୍କ ଭଳି ମନ ବେଟା ମୋ କଥା ବିଶ୍ୱାସ କର ମୋ କଥାକୁ ଶୁଣ ଟିକେ ଆରେ ମୁଁ ଯାହା କରୁଛି ତମ ମାନଙ୍କ ଭବିଷ୍ୟତ ପାଇଁ ହସ ଖୁସି ସୁଖ ଶାନ୍ତି ପାଇଁ ଦରକାର ନାହିଁ ମୋର ସେ ଭବିଷ୍ୟତ ଦରକାର ନାହିଁ ମୋର ସେ ସୁଖ ଶାନ୍ତି ଏ ମମି ମୁଁ ମ୍ୟାରେଜ କରିବିନି କି ପାପ ପୁରୀରୁ ଟଙ୍କାଟା ନବା ପାଇଁ ମୋର ଲୋଭ ବି ନାହିଁ ଯା ଗରିବ ଗୁରୁ ସେବା କର ରାମଲୀଳା କର
ठीक अच्छे मम्मी एबे एई मुहूर्त रे मु ए घर छाडी चली जिबी आ जानी छु मु कोरे जिबी मु जाई मो अप्पा पाखरे रहिबी केशापा केशापा ओ सेई झियोटा पाई आज तो मुंडाटा खराब होई जाई छी मम्मी तो बुझुरु काहे की से झियोटा होची मो अप्पा उठाई मां पेटरु सिना में जन्म हेनु हे ताकु देखिले मते एमिति लागे सत जमी से मोर अति आपणार बेस आपणार करंदु रे छुआ बाबू आपणार कोन कोन जदी फूल निजर हेगला कथा सोइला ओ स्टॉपिंग आई से स्टॉपिंग हमें संपर्क रो माने कोन जानो संपर्क रो संख्या को तुम्हें कहि परिबो तम आगर पुओ झियो रो संपर्क केवल प्रेम संपर्क हेले सही संपर्क भितरे सही संपर्क भितरे जगा और सुभद्रा को पवित्र बंधन लुचि रही तो भीतर संपर्क से भीतर रख कहो से झियो किए कहा झियो से कहो से झियो किए अवग्रही मिश्र को झियो ऋतु मिश्र कॉलेज में उपवास से पढ़े जानी मम्मी से मत भारी स्नेह करे और प्रति वर्ष राखी पूर्णिमा रे ऋतु उपा मो हाथ रे राखी बांधी दिए मान मो कथा सुन से भिक्कारी मान सहित संपर्क रखा बंद कर मत भी उपदेश दबा तू बंद कर मम्मी पाठ सहित पढ़ी मुझे शिक्षित हेली ठीक भूल विचार कर शक्ति मोर जथेष्ट अच्छे आसुची मम्मी आसुची ना से जो मीठा चखिलेणी सी आउ सुनिव केवल से छोटा पाई द्वितीय स्वामी से स्वाधीन मानधान कलु ना आपण प्रथम स्वामी भिकारी भावग्राही मिश्र कलु